ରକ୍ତଦାନ ଶିବିର ଯେଉଁ ହେଉଛି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆମର ପ୍ରିୟ ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଇଏ ହେଉଛି ମାନସ ପୁତ୍ର। ଓଡ଼ିଶା ସାରା ସବୁ ନିର୍ବାଚନ ମଣ୍ଡଳରେ ଯେତେବେଳେ ରକ୍ତର ଅଭାବ ରହୁଛି ସେ ସମୟରେ ଖରାଦିନରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହେଉଛି। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ଆଜି ପୂର୍ତ୍ତି ପଞ୍ଚାୟତର କୈଳାସ ମଣ୍ଡପରେ ସହସ୍ରାଧିକ ଯୁବକ ମୁରବୀମାନେ ଆଜି ରକ୍ତଦାନ ଶିବିରରେ ଯୋଗ ଦେଇଛନ୍ତି। ଆଠାରୁ ମହତ କାର୍ଯ୍ୟ ଆଉ କିଛି ଆଜି ଆମର ପ୍ରଭାତ ପୁରୁଷ ବିଜୁ ବାବୁ ବିଜୁ ଜନତା ଦଳ ନାଁରେ ଯେଉଁ ଗଠିତ ହେଇଛି ଯେଉଁ ଦଳ ତାଙ୍କର ଆହ୍ୱାନ କ୍ରମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ପ୍ରିୟ ମନ୍ତ୍ରୀଙ୍କ ଆହ୍ୱାନ କ୍ରମେ 27 ନମ୍ବର ଜୋନ୍ର ଆମ ପରିବାର ତରଫରୁ ଯେଉଁ ରକ୍ତଦାନ ଶିବିର ଅନୁଷ୍ଠିତ ହେଇଛି ସକାଳ 1:30ରୁ ଏଇ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆପଣମାନେ ଦେଖୁଥିବେ ବହୁ ସଂଖ୍ୟାର ବିଜୁ ଜନତା ଦଳର ଶୁଭେଚ୍ଛୁମାନେ ଏବଂ ସମସ୍ତ ରକ୍ତ ଡୋନର୍ମାନେ କୁଭଳି ଉତ୍ସାହ ସହକାରେ ରକ୍ତଦାନ ଶିବିରକୁ ସେମାନେ ଆସି ପହଞ୍ଚୁଛନ୍ତି। ଆମ ବିଜୁ ଜନତା ଦଳ ତରଫରୁ ଯେଉଁ ରକ୍ତଦାନ ଶିବିର ଆମର ଅନୁଷ୍ଠିତ ହୋଇଛି ଓରିଅତି ଗ୍ରାମ ପଞ୍ଚାୟତ କୈଳାସ ମଣ୍ଡପରେ ବହୁ ସଂଖ୍ୟାରେ ରକ୍ତଦାନ କରୁଛନ୍ତି ଆମର ଯୁବକମାନେ ଆଉ ମହିଳାମାନେ ଆଉ ଚାଲିଛି। ବର୍ତ୍ତମାନ ସୁଦ୍ଧା 100 ପାଖାପାଖି ଆମର ଡୋନେଟ୍ କରିସାରିଲେଣି ଆଉ ଆମର ଗିରିଶ ବାବୁ ଯେଉଁ କଥା କହୁଥିଲେ ଆମର 300 ଟାର୍ଗେଟ୍ ରଖିଛୁ। ତେଣୁକରି ଆମର ଆହୁରି ବି ଅଧିକ ହୋଇପାରିଥାନ୍ତା, ତେଣୁକରି ଆମର ଟିକିଏ ମିସ୍ମାସ୍ ହେଲା। ଗାଡ଼ିରୁ ଆଜି ଷ୍ଟ୍ରାଇକ୍ କରିଛନ୍ତି ଲେବର ଯେଉଁ ଡ୍ରାଇଭର ଭାଇମାନେ, ସେଥିପାଇଁ ଡକ୍ଟର ଟିମ୍ ଠିକ୍ ଟାଇମ୍ରେ ଆସି ପହଞ୍ଚି ପାରିଲେନି। ତେଣୁକରି କିଛି ମାତ୍ରାରେ ବ୍ଲଡ଼ ଡୋନେଟର ଟିକିଏ ଦେଇପାରିଲେନି, ଅସୁବିଧା ଯୋଗୁଁ ସେମାନେ ସବୁ କାମ କାର୍ଯ୍ୟରେ ବ୍ୟସ୍ତ ହୋଇକି ପଳେଇଲେ। ତେଣୁକରି ବହୁତ ଶାନ୍ତି ଶୃଙ୍ଖଳାରେ ଡୋନେଟ୍ କାମ ଚାଲିଛି।